ପ୍ରାକୃତିକ ଏଠି ଶିମିଳିପାଳରେ ଯେଉଁ ନିଆଁ ଲାଗିଛି ଇଏ ପ୍ରକୃତରେ ପ୍ରାକୃତିକ ନା ଇଏ ମନୁଷ୍ୟକୃତ ହୋଇଥାଇପାରେ ଏକ ଦୁଇରେ ଯେତିକି ସତର୍କତା ଅବଲମ୍ବନ କରିବା କଥା ଆପଣ କହୁଥିଲେ ସେତିକି ସତର୍କତା ଅବଲମ୍ବନ କରାଯାଇ ନାହିଁ କ'ଣ କରାଯିବାର ଥିଲା ଏବଂ କ'ଣ କରାଯାଇ ନାହିଁ ଶିମିଳିପାଳ ଯେଉଁ ନିଆଁ ଗୁଡ଼ିକ ଏବେ ଲାଗିଯାଇଛି ଦେଖାଯାଇଛି ଫେବୃଆରୀ ମାସର ନିଆଁ ସେଇଟା ହେଉଛି 100%କୁ 100% ମନୁଷ୍ୟକୃତ ପ୍ରାକୃତିକ ନୁହଁ ଜମା କାରଣ ନିଜେ ବନ ବିଭାଗ କହୁଛି ଯେ ବୃଷ୍ଟିପାତ ଅଭାବ ଥିଲା କୌଣସି ଝଡ଼ ତୋଫାନ ହେଇନି ତାହେଲେ ସେ ଝଡ଼ ତୋଫାନ ହେଲେ ଯଦି ବିଜୁଳି ମାରିବ ନିଆଁ ଲାଗିପାରେ ସେ ଗୋଟିଏ କାରଣ ସେମିତି କୌଣସି ଇନ୍ସିଡେଣ୍ଟ ଆସିନି ତାପରେ ଆପଣ କେତେ ବଡ଼ ଏରିଆ ନିଆଁ ଲାଗିଛି ସାରା ଶିମିଳିପାଳ ପୁରା ଏଣ୍ଟାୟାର 4000-5000 ସ୍କୋୟାର କିଲୋମିଟର ଏରିଆରେ ସବୁ ଜାଗାରେ ବାଣ୍ଟିକି ନିଆଁ ଲାଗିଛି ଗୋଟେ ଜାଗାରେ ବି ଲାଗିନି ସବୁ ଜାଗାରେ କ'ଣ ବିଜୁଳି ମାରିଲା ପ୍ରାୟ କ'ଣ ହୁଏ ଖରାଦିନ ସମୟରେ ପତ୍ର ପଡ଼ିଗଲା ପରେ ଶିକାରୀମାନେ ପାର୍କ ଭିତରେ ପଶିକି ନିଆଁ ଗୋଟେ ଆଡ଼ୁ ଲଗେଇଦେଲେ ଜନ୍ତୁଗୁଡ଼ା ଭୟଭୀତ ହୋଇକି ଗୋଟେ ଆଡ଼କୁ ଦୌଡ଼ିକି ପଳାନ୍ତି ଯେଉଁଠିକି ସେମାନେ ଅପେକ୍ଷା କରିଥାନ୍ତି ଧନୁତିର ବନ୍ଧୁକ ଧରିକି ଦେଶୀ ବନ୍ଧୁକ ଧରିକି ସେ ଶିକାର ହୁଏ ଆପଣ ଜାଣନ୍ତୁ ଯେ ଶିମିଳିପାଳ ଭଳିଆ ଟାଇଗର ରିଜର୍ଭ ବୋଧେ ସାରା ଦେଶର ସବୁଠୁ ଅଧିକା ଶିକାର ବୋଧେ ସେଇଠି ହୁଏ ଏତେ ଶିକାର କେଉଁ ଟାଇଗର ରିଜର୍ଭ ହୁଏନି ଯେଉଁ ଟାଇଗର ରିଜର୍ଭ ଆପଣ ଇଣ୍ଡିଆରେ ଯାଆନ୍ତୁ ଆପଣ ହରିଣ ଦେଖିବେ ସମ୍ବର ଦେଖିବେ ବୁଲୁଥିବେ ଚରୁଥିବେ କିନ୍ତୁ ଶିମିଳିପାଳ ଆପଣ ଗୋଟିଏ ଜନ୍ତୁ ଜମା ପାଇବେନି କୋର ଏରିଆ ଛାଡ଼ିଦେଲେ ତେଣୁ ଯେଥିରୁ ଶିକାର ସେଠି ପ୍ରବଳ ହୁଏ ଏବଂ ଆଶ୍ଚର୍ଯ୍ୟ ବିଷୟରେ ଯେ ଶିମିଳିପାଳ ସୁରକ୍ଷିତ ଜାଗା ହେଇକି ପ୍ରୋଟେକ୍ଟେଡ୍ ଏରିଆ ସେଠି ହଜାର ହଜାର ଗାର୍ଡ ଜଗିଛନ୍ତି ପେଟ୍ରୋଲିଂ ହେଉଛି ତା ଭିତରେ ଶିକାରୀ ପଶିକି ନିଆଁ କେମିତି ଲଗଉଛି ସେଟା ଆଶ୍ଚର୍ଯ୍ୟଜନକ କଥା ଏବଂ ତା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ଆଉ ସରକାରଙ୍କର ବାରମ୍ବାର ଆମେ ଦେଖି ଆସୁଛୁ ମୟୂରଭଞ୍ଜ ଜିଲ୍ଲା ଯେଉଁ ଆମର ଭାଇ ଭଞ୍ଜସେନା ଭାଇ ଯେଉଁ କହିଲେ ମୟୂରଭଞ୍ଜ ଜିଲ୍ଲା ପ୍ରକୃତରେ ବୈମାତୃକ ଦୃଷ୍ଟିରୁ ସରକାର ଦେଖୁଛନ୍ତି କାରଣ ଶିମିଳିପାଳରେ 80 ବାଘ ଉବା ନେଇଗଲେ 10 ବର୍ଷ ମନୁଷ୍ୟକୃତ ସରକାର ମଧ୍ୟ ଆଜି ଦୁଧିଆଣୀ ରେଞ୍ଜ ବାଦାମପାହାଡ଼ର ଅଞ୍ଚଳରେ ଜଣେ ନିଆଁ ଲଗାଉଥିଲା ବେଳେ ଜଣେ ଯୁବକକୁ ଗିରଫ କରିଛନ୍ତି ଆପଣ ମଧ୍ୟ ସ୍କ୍ରିନ୍ ଦେଖିପାରିବେ ସେ ଯୁବକର ଫଟୋ ଦେଖିପାରିବେ ତ ଏଠି ଶିମିଳିପାଳ ମଧ୍ୟ ସେୟା ହେଇଛି ବିଭିନ୍ନ ସ୍ଥାନରେ ଲୋକ ନିଆଁ ଲଗେଇଛନ୍ତି କିନ୍ତୁ ଏକଥା ସରକାର ଜାଣିପାରୁନାହାନ୍ତି ବା ବନ ବିଭାଗ ଜାଣିପାରୁନାହିଁ ଆପଣ ରେକର୍ଡ ଦେଖନ୍ତୁ ରେକର୍ଡ ଯଦି ଦେଖିବେ କେତେ ଜଣ ଆରେଷ୍ଟ ହେଇଛନ୍ତି ନିଆଁ ଲଗେଇବାରେ ନିଆଁ ଲଗେଇବା ଗୋଟେ ଧର୍ତ୍ତବ୍ୟ ଅପରାଧ ଓଡ଼ିଶା ଫରେଷ୍ଟ ଆକ୍ଟ 1972 ଅଣ୍ଡରରେ ଫରେଷ୍ଟ ଡିପାର୍ଟମେଣ୍ଟ ଫିଗର ଦେଉ କେତେ ଜଣ ଲୋକଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ଲାଷ୍ଟ 10 ବର୍ଷ ଭିତରେ ଆପଣ ଟୋଟାଲ ଫିଗର ବର୍ଷକୁ ବୋଧେ 10 ଜଣ କି 20 ଜଣ ଆରେଷ୍ଟ ହୁଅନ୍ତି ସେଟାକୁ ସେ ଜମା ଗୁରୁତ୍ୱ ହିଁ ଦିଅନ୍ତିନି ତେଣୁ ଏହିସବୁ ଜିନିଷ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ରହୁଛନ୍ତି PCCF କ'ଣ କରୁଛନ୍ତି କ'ଣ ସୁପରଭିଜନ କରୁଛନ୍ତି କାହିଁକି ସେ DFO ମାନଙ୍କୁ କୈଫତ ମାଗୁନାହାନ୍ତି ଯେ ତମେ କାହିଁ ନିଆଁ ଲଗେଇବା ଲୋକଙ୍କୁ ଧରୁନ ଆକ୍ସନ କ'ଣ ନେଉଛନ୍ତି ଆକ୍ସନ ନେବେନି ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ସରକାରଙ୍କର ବନ ବିଭାଗ ପ୍ରତି ଏତେ ମାନେ ଇଏ ନେଗ୍ଲେକ୍ଟ ଅଛି ଯେ ଯେଉଁ ବିଷୟ ଅଛନ୍ତି ତାଙ୍କ 4 ମାସ ଚାକିରି 4 ମାସ ଚାକିରି ଥିବା ଯଦି ବ୍ୟକ୍ତିକୁ ଆପଣ ଅବସ୍ଥାପିତ କରିବେ PCCF ହିସାବରେ କ'ଣ କାର୍ଯ୍ୟକ୍ରମ ହବ ଆପଣ ସେଇଥିରୁ ବୁଝିପାରୁଥିବେ ନିଶ୍ଚିତ ଭାବରେ ଦୃଢ ଭାବରେ କହିବି କଂଗ୍ରେସ ସରକାର ଅମଳରେ ଏଭଳି ନଥିଲା ଯେ ଆମେ ନ୍ୟାୟିକ ବ୍ୟବସ୍ଥାକୁ ବି ହାତ ମୁଠାକୁ ନେଇ ଯାଉଥିଲୁ ଯେତେବେଳେ ପରି ହଉ ପିହୁ ହଉ ଯେତେ କେସ୍ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାକୁ ବର୍ତ୍ତମାନ ଗୋଟେ ଦଳ ହାତ ମୁଠାକୁ ନେଇ ଯାଉଛି ମାନେ ମନିଟରିଂ ନିଜ ହାତରେ କରୁଛନ୍ତି ମନ୍ତ୍ରୀମାନେ ଏଭଳି ଦୁଷ୍କର୍ମରେ ଲିପ୍ତ ରହୁନଥିଲେ ପ୍ରତିଦିନ ଗୋଟେ ଗୋଟେ ବିଧାୟକ ଦୁଷ୍କର୍ମରେ ଲିପ୍ତ ରହୁନଥିଲେ କି ଗୋଟେ ଗୋଟେ ବିଧାୟକ କୋଉଠି କାହାକୁ ଯୋଉ ଦୋଷୀ ଯୋଉ ଆମ ପ୍ରତାପ ଜେନାଙ୍କ ଭଳିଆ 13 ନମ୍ବର ଆସାମୀ ଭଳିଆ ରହୁନଥିଲେ